ତମକୁ ଏବେ କେମିତି ଲାଗୁଛି ତମକୁ ଏବେ କେମିତି ଲାଗୁଛି କେତେ ଦିନ ହେଲା ଆସିଥିଲେ ଏଠିକି ଚାରିଥର ଏବେ ପୁରା କିଲୋର ଆଉ କିଛି ପ୍ରୋବ୍ଲେମ ଆସୁନି ମାନେ ଏବେ ଆଉ କିଛି ପ୍ରୋବ୍ଲେମ ହଉନି ପୁରା ଠିକ ଅଛି ପୁରା ଆଗରୁ ପ୍ରୋବ୍ଲେମ ହଉଥିଲା ବେଶୀ ତମକୁ ଏବେ କେମିତି ଲାଗୁଛି ତମକୁ ଏବେ କେମିତି ଲାଗୁଛି ଏଇଟା ଏଠିକି ଆସିବାର କେତେ ଦିନ ହେଲା ଦୁଇ ଥର ହେଲା ଆସିଥିଲ ମଙ୍ଗଳବାର ନା ମଙ୍ଗଳବାର ଶନିବାର ଆସିଥିଲ ପୁଣି ଆଜି ଶନିବାର ଏବେ ପୁରା ଟିକେ କ୍ଲିଅର ହେଇଗଲାଣି ଏବେ ଦିଆହେଇଛି ଯାହା ଖାଇବା ପାଇଁ ଲଗେଇବା ପାଇଁ ଲଗେଇଲା ପରେ ଯାହା ପୁଣି ଆସିଲେ କେବେ ଦେଖା ହବ କଥା ହବା ଆଉ ହଁ ଠିକ ଅଛି ଆସିବେ ହଁ ପାଦ ତଳ ଛାଡ଼ିକି ତାପରେ ହଁ ଏଥର କଳସ ଯାତ୍ରାରେ ବହୁତ ଖରା ହେଇଥିଲା ବହୁତ ମାନେ ହଁ ହଁ ଲିଚୁ ରାସ୍ତାରେ ପାଦ ପକେଇ ହଉନଥିଲା ଆପଣଙ୍କର ସେମିତି କିଛି ଲୋକଙ୍କର ଗୋଡ଼ ଫୁଟକା ହେଇଯାଇଛି ଗୋଡ଼ କାର ଛାଡ଼ି ଯାଇଛି ସେମିତି କିଛି ହେଇନଥିଲା ଆପଣଙ୍କର ପୁରା ବିନ୍ଦାସରେ କଳସ ଯାତ୍ରା ମାନେ ଏଥର ବହୁତ ବି ଖରା ହେଇଛି ବହୁତ ଖରା ହେଇଛି ହଁ ଠିକ ଅଛି ପୁଣି ଆପଣ ଆସିବେ ଆହୁରି ତ ହଁ ଦେବି ଦେବି ତ ପୁଣି ଆସିବେ କେତେବେଳେ କଥା ହେବା ପୁଣି ଠିକ ଅଛି ଆଜ୍ଞା ବୋଲ ଜୟ ଶ୍ରୀରାମ ଜୟ ଶ୍ରୀ